ଯମୁନା ନଦୀ କୂଳରେ ମଧୁପୁର ନାମରେ ଏକ ଛୋଟ ଗ୍ରାମଟିଏ ଥିଲା। ସବୁଜ ସୁନ୍ଦର ପଡ଼ିଆ ମଧ୍ୟରେ ଗୋଟିଏ ରହସ୍ୟମୟୀ ଗଛ ଥିଲା। ବହୁ ପୁରାତନ ତାହାର ବିଶାଳ ଶାଖା ଯାହା ଦେଖିବାକୁ ବିଶାଳ ସାପ ପରି ଦିଶୁଥାଏ। ତାହାର ମୋଟା ଡାଳ ଆକାଶକୁ ଛୁଇଁଥିଲା। ଗାଁ ଲୋକେ ଏହାକୁ ରହସ୍ୟମୟୀ ଗଛ କହୁଥିଲେ। ଏହାର ପଛରେ କେବଳ କାହାଣୀ ନୁହେଁ, ବରଂ ଭୟ ଏବଂ ବହୁତ ରହସ୍ୟ ଲୁଚିଥିଲା। ସବୁଦିନ ସୂର୍ଯ୍ୟାସ୍ତ ପରେ ସେହି ଗଛ ପାଖରେ ଅଜୀବ ଚିତ୍କାର ଓ ଭୟର ଶବ୍ଦ ଶୁଭାଯାଏ। କେତେବେଳେ ଛୋଟ ପିଲା ଖେଳୁଥିବାର, ଯାହା ହଠାତ୍ ବନ୍ଦ ହୋଇଯାଉଥିଲା। କେତେବେଳେ ବୁଢ଼ୀର ଘୁଙ୍ଗୁଡ଼ି, କେତେବେଳେ ଗଛର ଡରାବନା ନୃତ୍ୟ। ଯେମିତି ପୁରାତନ ଏହି ଗଛରେ ଏକ ଆତ୍ମା ବସିଛି। ଏହି ଗଛଟିର ରହସ୍ୟ କେହି ମଧ୍ୟ ସଠିକ୍ ଭାବରେ ଜାଣିନଥିଲେ। କେବଳ କାହାଣୀ ଥିଲା ନା ଆଉ କିଛି? ଚାଲନ୍ତୁ ଦେଖିବା ଏହାର ପୁରା ରହସ୍ୟ କ'ଣ। କିଛି ଲୋକ ମାନୁଥିଲେ କି ପ୍ରାଚୀନ କାଳରୁ ଗଛ ମୂଳେ ଖଞ୍ଜଣା ରହିଛି, ଯାହାକୁ କେବଳ ଭାଗ୍ୟଶାଳୀ ଓ ପବିତ୍ର ହୃଦୟ ଥିବା ଲୋକ ହିଁ ପାଇବେ। ଆଉ କିଛି ଲୋକ ଏହା ଭାବନ୍ତି କି ସେହି ଗଛ ମୂଳେ ଖରାପ ଓ ଦୁଷ୍ଟ ଆତ୍ମା ରହିଛି, ଯାହା ଲୋକଙ୍କୁ ସାରା ଜୀବନ ବାନ୍ଧି ରଖିବାରେ ସଫଳ ହୁଏ। ଏହି ଭୟ କାରଣରୁ ସୂର୍ଯ୍ୟ ଅସ୍ତ ହେବା ପରେ କେହି ବି ସେହି ଗଛ ପାଖକୁ ଯିବାକୁ ସାହସ କରନ୍ତି ନାହିଁ, ଆଉ ଦିନବେଳେ ମଧ୍ୟ ଦୂରତା ବଜାୟ ରଖୁ। ଏହି ଗ୍ରାମରେ ରାମୁ ନାମକ ଜଣେ ଗରିବ ଚାଷୀ ରହୁଥିଲା। ତାର ଗୋଟିଏ ଛୋଟ କୁଡ଼ିଆ ଥିଲା, ଯାହାର ଫଟା ଚାଳ ଛପରରୁ ବର୍ଷା ସମୟରେ ପାଣି ପଡ଼ୁଥାଏ। ରାମ ତାର ଶୁଖିଲା ଜମିରେ ଦିନ ରାତି ଏକ କରି ବହୁତ ପରିଶ୍ରମ କରୁଥିଲା। ସକାଳ ସୂର୍ଯ୍ୟ ଉଦୟ ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ ହେବା ପରେ ଆରାମରେ ଶୋଇଯାଉଥିଲା। କିନ୍ତୁ ପ୍ରକୃତିର କୋଳାହଳ ଏବଂ ଭାଗ୍ୟ ତା ସାଥ ଦେଉନଥିଲେ। ରାମୁର ଜଣେ ସାଙ୍ଗ ଥିଲା, ଶେଖର। ଶେଖର କେମିତି ଜଲ୍ଦି ଧନୀ ହେବ ସେହି ସ୍ୱପ୍ନ ଦେଖୁଥାଏ। ଏମିତି କଥା କହୁଥାଏ ସତରେ ଯେମିତି ତା ପାଖରେ ପୁଳାଏ ଧନ ସମ୍ପତ୍ତି ରହିଛି। ଗ୍ରାମରେ ସରୋଜ ନାମକ ଏକ ଜମି ବେପାରୀ ଥାଏ, ଯାହା ଜମି ସୁବିଧାରେ ହେଉ କିମ୍ବା ଅସୁବିଧାରେ ହେଉ କିଛି ଟଙ୍କା ଦେଇ ସମସ୍ତଙ୍କଠୁ ଜମି ହଡପ କରିବା ତାହାର ମୂଳ ଲକ୍ଷ୍ୟ ହୋଇଥିଲା। କଳାବତୀ ନାମକ ଏକ ବୁଢ଼ୀ ଗାଁ ବାହାରେ ତାର ଭଙ୍ଗା କୁଡ଼ିଆରେ ରହୁଥିଲା। ତା ବିଷୟରେ କୁହାଯାଉଥିଲା ଯେ ତାକୁ ପୁରାତନ ଜ୍ଞାନ ଓ ଦେଶୀ ଔଷଧର ଜ୍ଞାନ ସମ୍ପୂର୍ଣ୍ଣ ଭାବରେ ଜଣାଅଛି। ଆଉ କିଛି ଲୋକ ତାକୁ ଡାହାଣୀ କହୁଥିଲେ, ଯାହାକି ପୁରାତନ କାହାଣୀର ଜୀବିତ ଉଦାହରଣ କହୁଥିଲେ। କଳାବତୀର ଘର ବାହାରେ ଥିଲା, ଯେଉଁଠି ଘଞ୍ଚ ଅରଣ୍ୟ ଓ ଶୂନଶାନ ସ୍ଥାନ ଥିଲା। ଲୋକ ତାର ରହସ୍ୟମୟୀ ସାହସ ଓ ତାର ଅଜୀବ ବ୍ୟବହାର ଯୋଗୁଁ ଡରୁଥିଲେ। ଅସୁବିଧା ହେଲେ ତା ପାଖକୁ ଯାଉଥିଲେ ଅସୁବିଧା ଦୂର କରିବା ପାଇଁ। ରାମୁର ଜୀବନ ବହୁତ କଷ୍ଟରେ କଟୁଥିଲା ଏବଂ 2 ବର୍ଷ ଖରା ଯୋଗୁଁ ଜମିଗୁଡ଼ିକ ଫାଟି ପଡ଼ିଥାଏ। ସେ ସରୋଜର କରଜ କେମିତି ଶୁଝିବ ସେହି କଥା ଚିନ୍ତା କରୁଥାଏ। ରାମୁର ଜମି ସବୁ ମୋର ହେବ, ସେ କ'ଣ ଆଉ ପଇସା ଦେଇପାରିବ? ମୁଁ ସେହି ଜମିକୁ ନିହାତି ହଡପ କରି ନେବି ରାମୁଠାରୁ। ଦେଖିବା ଆଜି ଚାଲ। ରାମ ଏଇଠାରେ ଚୁପଚାପ ହତାଶ ହୋଇ ନିରାଶ ହୋଇ ବସିଥାଏ। ସରୋଜ ରାମକୁ ମିଛ ସତ କହି ଜମି ହଡପ କରିବା ପାଇଁ ତା ଆଗକୁ ଆଗେଇ ଗଲା ଏବଂ କହିବାକୁ ଲାଗିଲା, ଆରେ ରାମୁ, ଏହି ଶୁଖିଲା ଜମିରୁ କ'ଣ ପାଇବୁ? ଏହି ଜମିଗୁଡ଼ିକ ମୋତେ ବିକ୍ରି କରିଦେ। ମୁଁ ତୋତେ ଦରକାରଠାରୁ 2 ଗୁଣା ପଇସା ଦେବାକୁ ରାଜି ଅଛି, ଯେଉଁଥିରେ ତୋର ଗରିବତ୍ୱ ମିଟିଯିବ ଏବଂ ତୋର ଭଙ୍ଗା କୁଡ଼ିଆ ତୋତେ ବଞ୍ଚିବ। ତୁ ମୋତେ ଏହି ଜମି ବିକ୍ରି କରିଦେ। ଏମିତିରେ ବି ଏହି ଜମି ଆଉ କୌଣସି କାମରେ ନାହିଁ। କ'ଣ ଭାବୁଛୁ? ରାମ କହିଲା, ନା ଭାଇ ନା, ଏ ଜମିକୁ ମୁଁ ବିକ୍ରି କରିବି ନାହିଁ। ଏହି ଜମି ମୋର ପୂର୍ବପୁରୁଷ ବାପା ପରଦାଦାର ଠାରୁ ରହିଛି। ଏହି ଜମି ମୋ ଜୀବନ, ଏହି ମାଟି ମୋ ସ୍ୱପ୍ନ।
ପେଟରେ ମଶା ଦୌଡ଼ିଲେ ଜମି କ'ଣ ସବୁକିଛି ଆପେ ଆପେ ବିକ୍ରି ହେଇଯିବ। ତୁ କ'ଣ ଭାବୁଛୁ ତୁ ଠିକ୍ କରୁଛୁ? ନ ଦେବୁ ତ ଠିକ୍ ଅଛି ଠିକ୍ ଅଛି ଠିକ୍ ଅଛି, ଚାଲ ରେ ଆମେ ଚାଲ ଯିବା ଚାଲ। ଏମିତି କହି ସରୋଜ ସେଠାରୁ ଚାଲିଗଲା ଏବଂ ରାମୁ ସେହିଠାରେ ଏକଲା ନୀରବରେ ବସି ଭାବୁଥାଏ କ'ଣ କରିବ ଏବଂ ସେହି ଚିନ୍ତାରେ ଥାଏ। ସକାଳ ହେବା ମାତ୍ରେ ସେ ତାର ସାଙ୍ଗ ଶେଖର ପାଖକୁ ଗଲା ଏବଂ ଶେଖର ସହ ଦେଖା କଲା। ଶେଖର ସେହିଠାରେ ବସି ଭାବୁଥାଏ ସେ କେମିତି ଧନୀ ହେବ ଏବଂ କେମିତି ଜଲ୍ଦି ସେହି ଖଞ୍ଜଣାକୁ ଜଲ୍ଦି ପାଇକି ଧନୀ ହେବ ଏବଂ ବଡ଼ ବଡ଼ କୋଠାଘର ବନେଇବ। ଏବଂ ରାମକୁ କହିଲା, ରାମରେ ଚାଲ ଆଜି ମୁଁ ସେହି ପୁରୁଣା ଖଞ୍ଜଣା ବିଷୟରେ ଶୁଣିଲି ଯେଉଁ ରହସ୍ୟମୟୀ ଗଛ ତଳେ ଅଛି। ଆମେ ସେହି ସମ୍ପତ୍ତିକୁ ଆଣିପାରିଲେ ମୁଁ ଗୋଟିଏ ବଡ଼ କୋଠାଘର ଦେବି ଆଉ ତୁ ତୋର ସବୁ ଅସୁବିଧା ଦୂର କରିପାରିବୁ। ଆମର ଗରିବତ୍ୱ ଦୂର ହେଇଯିବ। କ'ଣ କହୁଛୁ? ତୁ ମୋ ସାଥ ଦେବୁ ତ ଏହି କାମରେ? ଯଦି ସାଥ ଦେଲୁ ତେବେ ଆରେ ଶେଖର, ତୁ କ'ଣ ପାଗଳ ହେଇଯାଇଛୁ? ସେ ବିଷୟରେ ପରା ଆମେ ପିଲାବେଳୁ ଶୁଣି ଆସୁଛେ। ସେହା କିଛି ନୁହଁ, ସେ ତ ଖାଲି କାହାଣୀ ମାଧ୍ୟ। ଏହି କାହାଣୀକୁ ତୁ ସତ ଭାବୁଛୁ? ତୁ ଭାବନା। ଶେଖର କୁହେ, ନା ଭାଇ ନା, ଏ କାହାଣୀ ନୁହଁ, ଇଏ ସତ। ଆମର ଗରିବତ୍ୱ ଦୂର ହେବ, ମୁଁ ଭଲ ଘରଟିଏ କରିପାରିବି ଆଉ ତୁ ତୋର ଅସୁବିଧା ଦୂର କରିପାରିବୁ। ମୋ ସାଥ ଦେ, ମୁଁ ଦେଖିବୁ ସେହି ସମ୍ପତ୍ତିକୁ ନିଶ୍ଚୟ ଆଣିପାରିବି। କେବଳ ବନ୍ଧୁ ତୁମର ସାଥ ଦରକାର ମୋତେ। ତୁ ଯଦି ସାଥ ନ ଦେବୁ ଏ ସମୟରେ କିଏ ଦେବ କହିଲୁ? ସେ ରହସ୍ୟମୟୀ ଗଛ ତଳେ ଥିବା ସମ୍ପତ୍ତି ଆମର ହେବ ଆଉ ତୋର ସବୁ ଅସୁବିଧା ଦୂର ହେବ, ମୋର ମଧ୍ୟ ସ୍ୱପ୍ନ ପୂରା ହେବ। ଏହା କହି ରାମୁ ଚାଲିଗଲା ଏବଂ ସେଠାରେ ଶେଖର ବସି ନୀରବରେ ଭାବୁଥାଏ କେମିତି ସେହି ସମ୍ପତ୍ତିକୁ ଆଣିପାରିବ। ଏବଂ ସେପଟ ସରୋଜର ଚିନ୍ତା, ଏପଟ ଖଞ୍ଜଣା, ଶେଖରର ବୁଦ୍ଧି ଏବଂ ରାମର ଚାଲାକି। ଗାଁରେ ସବୁ ଲୋକ ଏହି ଖଞ୍ଜଣା ବିଷୟରେ ଚର୍ଚ୍ଚା କରୁଥାନ୍ତି ଏବଂ ସେହି ରହସ୍ୟମୟୀ କଳାବତୀ ମା'ର କଥା ସମସ୍ତେ କହୁଥାନ୍ତି। ଏପଟ ଶେଖର ଆଉ ଏପଟ ରାମୁ ଓ ଶେଖର କଳାବତୀ ମା ପାଖକୁ ଆଗେଇ ଚାଲିଲେ ଏବଂ ସେହିଠାରେ ପହଞ୍ଚି ସେ ଭିତରକୁ ଗଲେ। ଭିତରକୁ ଯାଇ ଦେଖିଲେ କଳାବତୀ ମା ଆରାମରେ ଗୋଟିଏ ଖଟ ଉପରେ ବସି ରହିଛି ଏବଂ ଏହି ଖଞ୍ଜଣା ବିଷୟରେ ଦୁହେଁ ସେମାନଙ୍କୁ ପଚାରିଲେ। କଳାବତୀ ମା ମନରେ ଟିକିଏ ଖୁସି ହେଲେ କିନ୍ତୁ ଶେଖର ଆଖିରେ ସେ ଛନ୍ଦ ଓ କପଟ ଦେଖିବାକୁ ପାଇଲେ। ବାବାରେ, ତୁମେମାନେ ଯଦି ଏହି ସମ୍ପତ୍ତି ପାଇବାକୁ ଚାହୁଁଛ ତେବେ ସେହି ରହସ୍ୟମୟୀ ଗଛ ବିଷୟରେ ଜାଣିନେବା ନିତ୍ୟାନ୍ତ ଆବଶ୍ୟକ ରେ ବାପା। ଏହି ସମ୍ପତ୍ତି ପାଇବାକୁ ହେଲେ ତୁମମାନଙ୍କୁ ଏହି କାର୍ଯ୍ୟ କରିବାକୁ ପଡ଼ିବ। ସେହି ସମ୍ପତ୍ତି ସେହିମାନଙ୍କୁ ମିଳିବ ରେ ପୁଅ, ଯେଉଁମାନେ ନିଷ୍ଠାପର ଏବଂ ଲୋଭୀ ହୋଇନଥିବେ, ଦାନବୀର ହୋଇଥିବେ। ଆମେ ଲୋଭୀ ନୁହଁ, ଆମେ ନିଶ୍ଚୟ ସେହି କାମ କରିପାରିବୁ। ଆମକୁ ସେହି ରହସ୍ୟମୟୀ କଥା ଏବଂ କେଉଁ କାର୍ଯ୍ୟ କରିବାକୁ ପଡ଼ିବ କୁହନ୍ତୁ, ଆମେ ଦୁଇ ସାଙ୍ଗ କରିବୁ। ଏହାପରେ କଳାବତୀ ମା ସେହି ପୁରୁଣା ପଥିକଟିଏ ଉଠେଇଲେ ଏବଂ ସେଥିରେ ଅଜବ ଅଜବ ସବୁ ଲେଖାଥିଲା। କାହା ମୁଣ୍ଡକୁ କିଛି ପଶୁନଥିଲା। ବାପାରେ, ଏହି ସମ୍ପତ୍ତି ସେହିମାନଙ୍କୁ ମିଳିବ ଯାହା ମନରେ ତିଳେ ମାତ୍ର ଲୋଭ ନଥିବ ଏବଂ ମୋହମାୟା ଜାଲରେ ପଡ଼ିନଥିବ। ସେହିମାନଙ୍କୁ ଏହି ସମ୍ପତ୍ତି କେବଳ ପ୍ରାପ୍ତ ହେବ। ଏହି ସମ୍ପତ୍ତି ପାଇବାକୁ ହେଲେ ତୁମକୁ 3ଟି କାମ କରିବାକୁ ପଡ଼ିବ ରେ ବାପ। ଏହି ପ୍ରଥମ କାମଟି ହେଲା ସାହସ, ବୁଦ୍ଧି ଓ ଧନ।
ଏହି 3ଟି କାମ କରିପାରିଲେ ବାପାରେ ତୁମେ ଏହି ସମ୍ପତ୍ତିର ଅଧିକାରୀ ହୋଇପାରିବ। କିନ୍ତୁ ମନେ ରଖ, କଦାପି ତୁମେମାନେ ଆଖିରେ ଲୋଭ ରଖିବ ନାହିଁ। ନହେଲେ ରେ ବାପ, ସେହି ମାୟାବୀ ବୃକ୍ଷ ତୁମମାନଙ୍କ ପ୍ରାଣ ନେଇଯିବ, ଆଉ ତୁମେ ସେଠାରୁ 2 ଜଣ ବଞ୍ଚିକି ଫେରିପାରିବ ନାହିଁ ରେ ବାପ। ହଁ କଳାବତୀ ମା, ଆମେ ସେ କାର୍ଯ୍ୟ କରିପାରିବୁ, କିନ୍ତୁ ଏହା କରିବା କ'ଣ ସହଜ ହୋଇପାରିବ? ସେହି କାର୍ଯ୍ୟ କରିବାର ଆଉ କ'ଣ କିଛି ଉପାୟ ନାହିଁ? ସହଜ ନା ରେ ବାପା, ତୁମେମାନେ ଯଦି ଏହି ସମ୍ପତ୍ତି ପାଇବାକୁ ଚାହୁଁଛ, ତେବେ ତୁମମାନଙ୍କୁ ଏହି କାର୍ଯ୍ୟ କରିବାକୁ ପଡ଼ିବ। ଏହାର ଆଉ କୌଣସି ଉପାୟ ନାହିଁ। ଆଉ ସହଜ ବାଟ ଏମିତିରେ ବି ତୁମକୁ କଷ୍ଟ କରିବାକୁ ପଡ଼ିବ। ସହଜ କିଛି ନାହିଁ ରେ ବାପା। ତୁମେମାନେ ଯଦି ଏହି ସମ୍ପତ୍ତି ପାଇବାକୁ ଚାହୁଁଛ, ତେବେ ଏହି କାର୍ଯ୍ୟ କର। ଏହା କହି କଳାବତୀ ମା ପୁଣି ଖଟ ଉପରେ ବସି ପଡ଼ିଲେ ଏବଂ ଭାବିବାକୁ ଲାଗିଲେ, ଏହି 2 ଜଣ କ'ଣ ସତରେ କରିପାରିବେ ଏହି କାମ? ଏହି କାମ କରିବା ସେହି 2 ଜଣଙ୍କ ଭିତରେ ଅତି ସହଜ ନଥିଲା, କିନ୍ତୁ ସେମାନେ ତାଙ୍କର କାର୍ଯ୍ୟ କରିବା ପାଇଁ ଦୃଢ଼ ସାହସ ଦେଖାଇଲେ। ବୁଢ଼ୀମା ତାଙ୍କ ସାହସକୁ ଧନ୍ୟବାଦ ଦେଲେ ଏବଂ ସେହି ବିଷୟରେ ଭାବି ଭାବି ବସିଥାନ୍ତି। ସେହି ଧନ ସମ୍ପତ୍ତି କେମିତି ସୁରକ୍ଷିତ ରହିପାରିବ, ଏ ବିଷୟରେ କଳାବତୀ ମା ଭାବୁଥିବା ବେଳେ ଶେଖର ତାର ବୁଦ୍ଧି ଲଗାଇ ସେହି ଧନକୁ ଆଣି କୋଠାଘର ବନେଇବାର ସ୍ୱପ୍ନ ଗ୍ରାମରେ ସରୋଜ ଏକ ଲୋଭୀ ମଣିଷ ଥିଲା। ସେ ଲୋଭରେ କାହାର କ୍ଷତି କରିବାକୁ ମଧ୍ୟ ପଛଉ ନଥିଲା। ସରୋଜ ତାର ଚାକରକୁ ଘେନି ବୁଢ଼ୀମା ଯାଉଥିବା ସେହି ରହସ୍ୟମୟ ଗଛ ନିକଟକୁ ଆଗେଇ ଚାଲିଲା ଏବଂ ସେଠାରେ ଯାଇ ବୁଦା ଗଛ ମୂଳେ ଚୁପକି ଲୁଚିକି ଦେଖିଲା ସେହି ରହସ୍ୟମୟ ଗଛ କିପରି ଭାବନା ଦେଉଛି ଏବଂ ଏମିତି ଲାଗୁଥାଏ ସତରେ ଯେମିତି ସେହି ଗଛ କେତେ ସୁନ୍ଦର ନୃତ୍ୟ କରୁଛି। କିନ୍ତୁ ଏହା ଦେଖିବାକୁ ଭାରି ଡରାବନା ଥିଲା ଏବଂ କଳାବତୀ ମା ମଧ୍ୟ ସେହିଟାକୁ ଧୀରେ ଧୀରେ ଆଗେଇ ଚାଲିଲେ ଏବଂ ସେହିଠାରେ ପହଞ୍ଚିବା ବେଳେ ରାମୁ ଭୟରେ ଥରୁଥାଏ, କାରଣ ଏହି ରାସ୍ତାଟି ଅତି ସହଜ ନଥିଲା। ସେହି ଗଛ ଗୁଡ଼ିକ ଯେମିତି ଦେଖା ଲାଗୁଥାଏ ସତରେ କେହି ଜଣେ ମନା କରୁଛି ଏପଟ ଆସନା ବୋଲି। କିନ୍ତୁ ରାମୁ ଓ ଶେଖର ମନରେ ଅତିମ ଚିନ୍ତା ଏବଂ ଭୟ ଦେଖାଯାଉଥିଲା। ଶେଖର ଆଖିରେ କେବଳ ଲୋଭ ହିଁ ଲୋଭ ଦେଖାଯାଉଥାଏ। ଚାଲ ଭାଇ ଚାଲ, ଘରକୁ ପଳେଇବା। ମୋତେ ଭାରି ଚିନ୍ତା ଓ ଭୟ ଲାଗୁଛି। ଏହି ରାତି ଏବଂ ଏହି ଗୁପ୍ତ ଧନ ମୋର ଦରକାର ନାହିଁ। ମୁଁ ଯେମିତି ମୋର ଛୋଟ କୁଡ଼ିଆରେ ଅଛି, ବାସ୍ ସେମିତି ଦିନ କାଟିଦେବି। ଆରେ ଆରେ ଆରେ, ତୁ ଡରୁଛୁ କ'ଣ ପାଇଁ? ଏହି କାମ ହେଇଗଲେ ମୁଁ ମୋର ସ୍ୱପ୍ନର କୋଠାଘର ଏବଂ ତୁ ତୋର ଗରିବତ୍ୱ ଦୂର କରିପାରିବୁ। ଆରେ ଡରିବାର କିଛି ନାହିଁ। ବାପାରେ, ଏଇଠି ତୁମେ କ'ଣ କରୁଛ? ଯେତିକି ଡେରି କରିବ ସେତିକି ହଇରାଣ ହେବାରେ ବାପା। ଚାଲରେ ଜଲ୍ଦି ଯିବା। ସେଇ ବୃକ୍ଷକୁ ଅନେଇଲ, ସେ କିପରି ଭାବରେ ନୃତ୍ୟ କରୁଛି ଏବଂ ତୁମମାନଙ୍କୁ ଡାକୁଛି। ସେଠାରେ ପହଞ୍ଚି କାମ ସରିଲେ ତୁମେ ବହୁତ ଜଲ୍ଦି ଧନୀ ଲୋକ ହେଇଯିବ ଏବଂ ତୁମ ସହ କେହି ତୁଳିତ ହୋଇପାରିବେ ନାହିଁ। ଚାଲ। ଏହା କହି କଳାବତୀ ମା ସେହି ବହିଠାରୁ ଗୋଟିଏ ପୁରୁଣା ମନ୍ତ୍ର ପଢ଼ିଲେ ଏବଂ ମନ୍ତ୍ର ପଢ଼ିବା କ୍ଷଣକେ ମାତ୍ରେ ସେହି ବୃକ୍ଷ ଗଛଠାରେ ଏକ ଚମତ୍କାର ଅଗ୍ନି, ଯେମିତି ଏକ ଜଳନ୍ତା ଅଗ୍ନିପିଣ୍ଡ ପରି ଦେଖାଯାଉଥାଏ ଏବଂ ସେଇଥିରେ ଧୀରେ ଧୀରେ ଆଲୋକତା ବୃଦ୍ଧି ହେଲା ଏବଂ ଗୋଟିଏ ତାଲା ବାହାରି ଆସି ଉପରେ ରହିଗଲା ଏବଂ ତାହାର ଏତେ ଚମକ ଯେ ତାହାକୁ ଇଏ କ'ଣ ବାହାରିଲା? କଳାବତୀ ମା, ଇଏ କ'ଣ? ଏଇ ତାଲାର ଚାବି କାହିଁ? କ'ଣ ଏଇ ତାଲାର ଚାବି ଆଉ କିଛି ମନ୍ତ୍ର ଦ୍ୱାରା ବାହାରି ପାରିବ ନା ଆଉ କିଛି କରିବାକୁ ହେବ? ଆରେ ନାହିଁ ରେ ବାପା ନାହିଁ, ମୁଁ ତୁମମାନଙ୍କୁ କହିଥିଲି ନା 3ଟି ଜିନିଷ କରିବାକୁ ପଡ଼ିବ। ସାହସ ଏବଂ ଦାନ କିଛି ଦେବାକୁ ପଡ଼ିବ। ତୁମେମାନେ ଏଇଟିରେ ସାହସ ଦେଖାଅ ଏବଂ କେହି ଲୋଭ ରଖନା ଏବଂ ଦେଖିବ ତୁମକୁ ଏଥିରେ ଦାନ ଦେବା କ୍ଷଣିକି
ମାତ୍ରେ ତୁମମାନଙ୍କୁ ରାମ ଆଗେଇ ଆସି ତାହାର ହାତରେ କାଟି ରକ୍ତ ଦାନ କଲା ଏବଂ ତାଲାରେ ରକ୍ତ ବୁନ୍ଦକ ପଡ଼ିଲା ମାତ୍ରେ ତାଲାଟିର ଚମକ 2 ଗୁଣ ବଢ଼ିଗଲା। ତଥାପି ସେ ଖୋଲିଲାନି। ଏହାପରେ ଶେଖରକୁ କହିଲେ, ଶେଖର, ତୁ କିଛି ତୋର ମୂଲ୍ୟବାନ ଜିନିଷ ଦେ। ସେ ଲୁହ ଠୋପାଏ ଦେଲା ମାତ୍ରେ ତାଲାଟି ଆପେ ଆପେ ଅଧିକ ଚମତ୍କାର ଦେଖାଗଲା। ମାତ୍ର ଖୋଲିବାର ନାଁ ନେଉନଥାଏ। ଖୋଲିବା ପାଇଁ ତାଲାଟିକୁ ହେଲେ ଶେଖରକୁ ବି ମଧ୍ୟ କିଛି ଦାନ ଦେବାକୁ ପଡ଼ିବ। ଏହା କହିବା କ୍ଷଣେ ଶେଖର ଆଗେଇ ଗଲା ଏବଂ ଦେବା ପାଇଁ ତାର ମୁଦିଟି ପ୍ରଥମେ କୁଣ୍ଠାବୋଧ ହେଉଥାଏ ଏବଂ ପରେ ତାହା ନେଇ ସେଠାରେ ଥୋଇଦେଲା। ଏହା ସବୁ ରାମୁ ଚୁପଚାପ ଠିଆ ହୋଇ ଦେଖୁଥାଏ। ସତରେ ଯେମିତି ସିଏ ଏତେ ଭୁଲା। ତାପରେ ଯାଇ ଶେଖର ମୁଦିଟି ଦେବା କ୍ଷଣିକି ତାଲାର ଚମତ୍କାର ଦେଖିବାକୁ ମିଳିଲା। ସିଏ ତାଲାଟିକୁ ଅନେଇ ରହିଥିଲା ଏବଂ ମନେ ମନେ ଭାବୁଥାଏ, ଏହି ତାଲାଟି ଖୋଲିଲେ ମୁଁ ମୋର ସ୍ୱପ୍ନର କୋଠାଘର ବନେଇବି ଓ ରାମୁ ତାର ଗରିବତ୍ୱ ଦୂର କରିପାରିବ। ଏମିତି ଲୋଭରେ ସବୁବେଳେ ରହିଥାଏ। ରାମୁ ଧୀରେ ଧୀରେ ଆଗେଇ ଚାଲିଲା ଏବଂ ତାର ମୂଲ୍ୟବାନ ପଦାର୍ଥ ବା କଏନ୍ଟା ଦେବା କ୍ଷଣିକି ସମସ୍ତେ ଚୁପଚାପ ଠିଆ ହେଇଥାନ୍ତି। ରାମୁ କହିଲା, ବୁଢ଼ୀମା, ଆମେ ସେ ପୁରୁଣା ସମ୍ପତ୍ତିର ମାଲିକ ହେଇପାରିବୁ ତ? ବୁଢ଼ୀମା ହସି ହସି କହୁଥାନ୍ତି, ହଁ ପୁଅ, ନିଶ୍ଚୟ ହେଇପାରିବ। ଏହି ସମ୍ପତ୍ତି କେବଳ ତୁମମାନଙ୍କ ପାଇଁ, ଯିଏ ନିରୀହ ଥିବ ଏବଂ ସାହସୀ ଥିବ, ପର ଜିନିଷର ଲୋଭ କରୁନଥିବ, ସେହି ମଣିଷ ପାଇଁ ଉଦ୍ଦିଷ୍ଟ ଏହି ସମ୍ପତ୍ତି। ଏହା କହିବା କ୍ଷଣିକି ତାଲାଟି ହଠାତ୍ ଖୋଲିଗଲା। ତାଲାର ଖୋଲିବା କ୍ଷଣିକି ଦେଖିଲେ ତାହାର ପଛକୁ ଖଞ୍ଜଣା ଅଛି। ସେଠାରେ ଏତେ ସୂର୍ଯ୍ୟାଲୋକ ପରି ପଡ଼ୁଛି ଯେ ସୂର୍ଯ୍ୟର କିରଣ ମଧ୍ୟ ସେତିକି କଷ୍ଟଦା ସାଜିବନି ଆଖିକୁ। ଏତେ ଚମତ୍କାର ଦେଖାଯାଉଥିଲା। ଗୁପ୍ତଧନ ଦେଖାଯିବା କ୍ଷଣକେ ସରୋଜ ବୁଦାମୂଳୁ ସିଧା ଆସି ସେହି ବୁଢ଼ୀମା ନିକଟରେ ପହଞ୍ଚିଲା। ସରୋଜ କହିଲା, ଆରେ ଏହି ସମ୍ପତ୍ତି ସବୁ ମୋର। ତୁମେମାନେ ଏଇଠାରୁ ଚାଲିଯାଅ, ନଚେତ୍ ମୁଁ ତୁମମାନଙ୍କୁ ମାରି ଏହି ପୁରୁଣା ଧନର ମାଲିକ ହେଇଯିବି। ଏହି ଗୁପ୍ତ ଧନ କେବଳ ମୋର। ଏହା କହି ଶେଖରକୁ ଗୋଟେ ଧକ୍କା ଦେଲା। ଶେଖର କଚାଡ଼ି ହୋଇ ତଳେ ପଡ଼ିଗଲା ଏବଂ କରୁଥାଏ। ସତେ ଯେମିତି ଏତେ କଷ୍ଟ ହେଉଥାଏ ତାକୁ। ତାପରେ ଶେଖର ଯାଇ ପହଞ୍ଚିଲା ଏବଂ ଏପଟେ ସରୋଜ ଯାଇ ପହଞ୍ଚିଲା ସେହି ଗୁପ୍ତଧନ ନିକଟରେ ଏବଂ ସେଟାକୁ ହାତ ଲଗେଇବା କ୍ଷଣକି ଜୋର କା ଝଟକା ଲଗା और ସରୋଜ କଚାଡ଼ି ହୋଇ ବେହୋସ ଭାବରେ ତଳେ ପଡ଼ିଲା ଏବଂ ତଳେ ପଡ଼ିବା କ୍ଷଣକେ ତାହାକୁ ଆର କିଛି ତାର ଚାକର ଦୁଇଟି ଦୌଡ଼ି ପଳାଇଲେ ଗାଁ ଆଡ଼କୁ। ଏପଟେ ଶେଖରକୁ ଉଠେଇଲା। ଶେଖର ଉଠିବା ପରେ ଦୁହେଁ ଉପାୟ ପଚାରିଲେ ବୁଢ଼ୀମାକୁ, ହେ ବୁଢ଼ୀମା, ଇଏ କ'ଣ ସେହି ଧନ ନା ଆଉ କିଛି ଉପାୟ ଅଛି, ନା ଆଉ କିଛି ବଳି ଦେବାକୁ ପଡ଼ିବ? ଏହା ଶେଖର ବୁଢ଼ୀମାକୁ ପଚାରିବା ମାତ୍ରେ ବୁଢ଼ୀମା ତାର ସବୁ ସନ୍ଦେହ ଦୂର କରିଦେଲେ ଏବଂ କହିଲେ, ଇଏ ତାର ରକ୍ଷକ ମାତ୍ର, ଏହା ସେ ପୁରୁଣା ସମ୍ପତ୍ତି ନୁହଁ। ତୁମେ କାହିଁକି ଲୋଭ ମୋହ ମାୟାରେ ପଡ଼ୁଛ? ମୁଁ ତୁମମାନଙ୍କୁ ଆଗରୁ ବି କହିଛି, କେହି ବି ଲୋଭ ମୋହ ମାୟାରେ ପଡ଼ ନାହିଁ। ରାମକୁ କହିଲେ, ତୁମେ ଆସ ରାମୁ, ତୁମ ପରି ନିଷ୍ଠାବାନ ଲୋକ ଥରେ ପରୀକ୍ଷା କର। ହୁଏତ ଏହି ସମ୍ପତ୍ତି ତୁମ ହାତରେ ଯିବାକୁ ଚାହୁଁଥିବ। ଏହା ବୁଢ଼ୀମା ବୁଝାଉଥାଏ ତାକୁ ଏବଂ ସେ କହୁଥାଏ ମଧ୍ୟ, ତୁମେ ତିଳେ ହେଲେ କାହାର ଅନିଷ୍ଟ ଚାହିଁବ ନାହିଁ କିମ୍ବା କାହାର ଅସୁବିଧା କିଏ ଯେପରି ତୁମ କାମରେ ପଡ଼େ ସେମିତି କାମ କଦାପି କରିବ ନାହିଁ। ଏପଟ ସରୋଜ ଆସି ବେହୋସ ହୋଇ ପଡ଼ିଥାଏ। ଏହି ଧନ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ଯେଉଁମାନଙ୍କର ଲୋଭ ମୋହ ମାୟା ଏ ସଂସାରିକ ଜୀବନରେ ଧ୍ୟାନ ନଥିବ। ସେ ଖାଲି ଅନ୍ୟର ହିତ ପାଇଁ କାର୍ଯ୍ୟ କରୁଥିବେ ଏବଂ ସେହି ବ୍ୟକ୍ତି ପାଇଁ ଏହି ଧନ ଗୁଡ଼ିକ ଥିଲା। ଏହା
କଳାବତୀ ମା ଜାଣିଥିଲେ ମଧ୍ୟ ସେମାନଙ୍କ ଭିତରେ ପରୀକ୍ଷା କରୁଥିଲେ ଯେ କିଏ ପ୍ରକୃତରେ ସଚ୍ଚୋଟ ଏବଂ କିଏ ଲୋଭ କାରଣରୁ ଶେଖରକୁ ସେହି ଦଣ୍ଡ ମିଳିଲା ଏବଂ ରାମୁ ନିଷ୍ପାପ ଏବଂ ନିଛଟ ଥିବାରୁ ରାମକୁ ସେହି ସମ୍ପତ୍ତିର ଅଧିକାରୀ ହେବାକୁ ପଡ଼ିଲା। ରାମୁ ସବୁ ସମ୍ପତ୍ତିକୁ ପାଇଲା। ସୁନାର ଫୁଲ ବାହାରିବା କ୍ଷଣି ରାମୁ ଖୁସି ହୋଇଗଲା ଏବଂ ସେହି ସୁନାର ଫୁଲକୁ ସାଙ୍ଗରେ ଘେନି ସେ ତାର ଘରକୁ ଫେରିଗଲା। ବନ୍ଧୁମାନେ ବୁଝିଲେ ତ ଏହି ଗପରୁ ଯେ ଆମେ କେବେ କାହାର ଅନିଷ୍ଟ ଚିନ୍ତା କରିବା ନାହିଁ, ପରଧନରେ ଲୋଭ ରଖିବା ନାହିଁ ଏବଂ ନିଜର ଯାହା ଅଛି ଆମେ ଯେତିକି ଦେଇଛନ୍ତି ଭଗବାନ ସେତିକିରେ ଖୁସିରେ ରହିବା ଏବଂ ସମସ୍ତଙ୍କର ହିତ ପାଇଁ କାର୍ଯ୍ୟ କରିବା। ଆମେ ଅନ୍ୟକୁ ଖୁସିରେ ରଖିଲେ ଭଗବାନ ଆମକୁ ଦିନେ ନିଶ୍ଚୟ ସଫଳତା ଆମ ହାତ ପାହାନ୍ତାରେ ଦେବେ। ପିଲାମାନେ ଏଥର ଜାଣିପାରିଲେ ତ କେଉଁ କାର୍ଯ୍ୟ କରିବ ଏବଂ କେଉଁ କାର୍ଯ୍ୟ କରିବ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କରି ଏକ ଲାଇକ୍ କରିଦିଅନ୍ତୁ ଏବଂ ନିଜର ବନ୍ଧୁ ବା ସାଙ୍ଗ ପାଖକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।